ଇଏ ହେଉଛି ରାଜଧାନୀ ଭୁବନେଶ୍ୱର। ସକାଳ ହେଲେ ଏଠାରେ ଦୂର ଦୂରାନ୍ତରୁ ଲୋକଙ୍କ ଭିଡ଼ ଜମେ। ପେଟ ପାଟଣା ପାଇଁ କିଏ କେଉଁଠାରୁ ଧାଇଁ ଆସେ। ସୂର୍ଯ୍ୟ ନଇଁଲେ ଜମେ ଲୋକଙ୍କ ଗହଳି। ରାଜଧାନୀବାସୀ ବି ଜାଗ୍ରତ ହୋଇପଡ଼ନ୍ତି। ବଜାରଠାରୁ ଆରମ୍ଭ କରି ରାସ୍ତାଘାଟ ଚାରିଆଡ଼େ ଜମିଥାଏ ଲୋକଙ୍କ ଭିଡ଼। ଏହି ଦୃଶ୍ୟ ଦେଖିଲେ କେତେ ସତର୍କ ରାଜଧାନୀବାସୀ ତାହା ସ୍ପଷ୍ଟ ବାରି ହୋଇପଡ଼େ। ଗୋଟିଏ ପଟେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ରାଜ୍ୟ ସରକାର ଘୋଷଣା କରିଥିଲେ ନାଇଟ୍ କର୍ଫ୍ୟୁ। ମାତ୍ର ଦିନରେ ଏହି ନିୟମକୁ ଫୁ କରି ଉଡ଼ାଇ ଦେଉଛନ୍ତି ଉଭୟ ରାଜଧାନୀବାସୀ ଓ ପୋଲିସ। କାହା ମୁହଁରେ ମାସ୍କ ନାହିଁ ତ କେଉଁଠି ପାଳନ ହେଉନି ସାମାଜିକ ଦୂରତ୍ୱ, ଆଉ ପୋଲିସର ଏହା ଉପରେ ନଜର ଟିକେ ବି ନାହିଁ। ଅନ୍ୟପଟେ ରାତିର ଦୃଶ୍ୟ ତ ସମ୍ପୂର୍ଣ୍ଣ ଭିନ୍ନ। ସତେ ଯେପରି ନିଘୋଡ ନିଦ୍ରାରେ ଶୋଇଯାଇଛି ରାଜଧାନୀ, ତେବେ ଏଠାରେ ପ୍ରଶ୍ନ ଉଠୁଛି, ଦିନରେ ନ ଜଗି ରାତି ହେଲେ ପୋଲିସ ଜଗୁଛି କାହାକୁ? ଆମେ ଦିନରେ ଜୀବନ ଜୀବିକା ଅଛି, ତେଣୁ ବାଧ୍ୟ ହେଇକି ଲୋକମାନଙ୍କର ସୁବିଧା ପାଇଁ ଏସବୁ କଥା କରାଯାଇଛି। ଆଉ ରାତିଟା ନିହାତି ନୁହେଁ, ରାତିଟାରେ ଆମେ ଅନ୍ୟସେସରି ବୁଲିବା ବା ସପିଂ କରିବା ଆମେ ଦିନସାରା ବି କରିପାରିବା। ରାତିରେ ଆମେ ଘରେ ରହିଗଲେ କମ୍ ସେ କମ୍ ତ କିଛି ତ ଆମକୁ ରକ୍ଷା ମିଳିବ। ଗରମ ତ ମଦା ହେଉଛି ଆଉ ଝାଳ ହେଉଛି ତ। କରୋନା ଚେନ୍ ବ୍ରେକ୍ ପାଇଁ ଲାଗୁ ହୋଇଛି ସପ୍ତାହାନ୍ତ ସଟ୍ଡାଉନ୍ ଓ ନାଇଟ୍ କର୍ଫ୍ୟୁ। ପୋଲିସର କାମ କ'ଣ ଏହି ସମୟରେ ଜଗିବା? ଦିନବେଳା କାହିଁକି କଡ଼ାକଡ଼ି ହେଉନି କଟକଣା, ତାହା ଏବେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ଅନ୍ୟପଟେ ସ୍ମାର୍ଟ ସିଟିର ସାଂଘାତିକ ସ୍ଥିତି ଦେଖି ଏବେ ମୁଣ୍ଡରେ ହାତ ଦେଲେଣି ବୁଦ୍ଧିଜୀବୀ। ବିସ୍ଫୋରକ ସ୍ଥିତି ପାଇଁ କିଏ ହେବ ଦାୟୀ? ଆପଣ ଯଦି ଦିନରେ ଖୋଲମଖୋଲା ଛାଡ଼ିବେ ଏବଂ ରାତିରେ କହିଲେ ଆମେ କର୍ଫ୍ୟୁ କରିଦେଇଛୁ, ସେଇଟା କ'ଣ ରାତିରେ କରୁଛନ୍ତି କ'ଣ ଗୋଟା ପ୍ରତିବନ୍ଧକ ସୃଷ୍ଟି କରିବା ପାଇଁ? କିନ୍ତୁ ସବୁଯାକ ନେଲେ ତ ହେଉଛି, ଯେଉଁଥିପାଇଁ ଦେଖନ୍ତୁ ଆପଣ ବର୍ତ୍ତମାନ ଓଡ଼ିଶା ନିୟନ୍ତ୍ରଣ ହୋଇପାରୁଛି କି? ନିୟନ୍ତ୍ରଣ ହୋଇପାରୁନି। ତେଣୁ ଆକୁ କଡ଼ାକଡ଼ି କରିବାକୁ ହେଲେ ଖାଲି ନାଇଟ୍ କର୍ଫ୍ୟୁ ନୁହେଁ, ଦିନରେ ମଧ୍ୟ ପୋଲିସ ଅଧିକାରୀ, ପ୍ରଶାସନିକ ଅଧିକାରୀ, BMC ଆକୁ ଯଦି କଡ଼ାକଡ଼ି କରିବା କଥା। ରାତି 9ଟାରୁ କର୍ଫ୍ୟୁରେ ମାନେ କିଛି ନାହିଁ, କିନ୍ତୁ ଯଦି ଆମେ ସେଇଟାକୁ ଟିକେ ଅର୍ଲିୟର୍ କରିଦେବା, ଧରନ୍ତୁ ଆରାଉଣ୍ଡ 5 o'clock କି 6 o'clock କରିଦେବା, ତାହେଲେ ସେ ଯେଉଁ ଇଭିନିଂରେ ଯେଉଁ ଗ୍ୟାଦରିଂ ଗୁଡ଼ା ଯେଉଁଟା ହୁଏ ସେଥିରେ ଆଟଲିଷ୍ଟ ଆମେ କିଛି କମିଯିବା। ତେଣୁ ଆଟଲିଷ୍ଟ ସେତିକି ଯଦି କରିବା, morning 6 evening 6 ଖୋଲା ରଖି ତାପରେ ଯଦି 12 ଘଣ୍ଟିଆ ଯଦି ଆମେ କରିପାରିବା, ତାହେଲେ ହୁଏତ ଆଉ କିଛି ଫରକ ପଡ଼ିବ, ରାତି 9ଟାରୁ ଏତେ ଇଫେକ୍ଟିଭ୍ ହେବ ନାହିଁ। ସଂକ୍ରମଣର ସାଂଘାତିକ ସ୍ଥିତି, କେବେ ଲୋକେ ହେବେ ସଚେତନ? କରୋନା ପରି ମହାମାରୀକୁ ହରାଇବାକୁ ହେଲେ ଆମକୁ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ପଡ଼ିବ। ବାପ ପୁଅ ରାତି ଅନିଦ୍ରା ମୁଗୁରା ପଛ ମେଲା। ରାତିରେ କର୍ଫ୍ୟୁ ଲାଗୁଥିବାରୁ ଶୂନଶାନ ହୋଇଯାଉଛି ରାଜଧାନୀ, କିନ୍ତୁ ଦିନରେ ଗୋରୁ ଗୁହାଳ ଭଳି ଗହଳି, ଏବଂ ଏସବୁକୁ ଦେଖିଲେ ମନେ ହେଉଛି ରାତିରେ କ'ଣ କରୋନା ଆସୁଛି ଆଉ ଦିନରେ ଗାଏବ ହୋଇଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ୍ତଙ୍କ ସହ କବିତା ସ୍ୱାଇଁ, ଅର୍ଗସ ନ୍ୟୁଜ୍।